2 ଦିନ ହେଲା ଏମିତି ବର୍ଷା ହେଉଛି ଯେ ନଦୀ 2-3 ଦିନ ହେଲା ବଢ଼ିକି ରହିଛି। ଏଠି 2-3 ଦିନ ହେଲା ଏତେ ଜୋର ବର୍ଷା ହେଉଛି, ନଦୀ ବଢ଼ିକି ରହିଛି। ଦେଖନ୍ତୁ, ଜମା କମୁନାହିଁ। ଆମ ଘର ପାଖକୁ କୁହନ୍ତି, ଏମିତି ବର୍ଷା ହେଲା କି 4-5 ଦିନର ଥରେ ନଦୀ ବଢ଼ିକି ଆସୁଛି। ଏଠି ଆମ ରାସ୍ତା ପାଖରେ ଦେଖ, ନଦୀ ପାଣି ପୁରା ପାଖରେ। ମୁଁ ରାସ୍ତା ଉପରେ ଛିଡ଼ା ହେଇକି ଭିଡ଼ିଓ କରିଛି। ଦେଖନ୍ତୁ, ସବୁ ତଳି ପକାଇଥିଲେ ଆମ ଗାଁ ଲୋକ, ଆମ ସାହି ଲୋକ ସବୁ ତଳି ପକାଇଥିଲେ। ବିଲରେ କେତେ ପାଣି ଠିଆ ହେଇଛି ଦେଖନ୍ତୁ। ସବୁ ତଳି ବୁଡ଼ି ଯାଇଛି, ସେ ପଚି ସାରିବଣି। 3 ଦିନ ହେଲା ପାଣି ରହିଛି। ଦେଖନ୍ତୁ କେମିତି ପାଣି ସୁଅ ଖେଳୁଛି, ମାଡ଼ ଦେଉଛି। କେତେ ଜୋର ପାଣି ବଢ଼ିକି ରହିଛି, ମାନେ ସବୁଆଡ଼େ ପାଣି, ସବୁ ବିଲ ଫିଲ ସବୁ ପାଣି ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, ଏମିତି ଯଦି ବର୍ଷା ହେବ, ଏମିତି ଯଦି ନଦୀ ପାଣି ଏମିତି 3-4 ଦିନ ରହିବ ଗାଁ ପାଖରେ ଲାଗିକି, ତାହେଲେ ଚାଷୀମାନେ କେମିତି ଚାଷ କରିବେ, କେମିତି କ'ଣ କରିବେ? ତଳି ତ ସବୁ ରହିଗଲା ନା ପାଣି ତଳେ। ଦେଖନ୍ତୁ କେମିତି କେତେ ଜୋର ନଦୀ ଆସୁଛି। ବହୁତ ମନ ଦୁଃଖ ହେଉଛି। ଲୋକମାନେ ସବୁ ତଳି ପକାଇଥିଲେ, ତାଙ୍କ ତଳି ସବୁ ପଚିଗଲାଣି। ପାଣି ବିଲରୁ ଟୋଟାଲ୍ କଟିନି। ଦେଖନ୍ତୁ, ଏଇଠି ମୁଁ ରାସ୍ତା ଉପରେ ଛିଡ଼ା ହେଇଛି। ମୋ ପଛପଟର ସେଗୁଡ଼ା ବିଲ ସବୁ, ସେଟା ତଳି ପଡ଼ିଥିଲା, କିନ୍ତୁ ନଦୀ ପାଣି ବୁଡ଼େଇକି ତାକୁ ରଖିଛି। ଆପଣଙ୍କ ଗାଁ ଆଡ଼େ ନଦୀ ପାଣି କେତେ ବାଟ ଯାଇଛି କି, ଆପଣଙ୍କ ଗାଁ ପାଖରେ ଅଛି କି, ଆପଣଙ୍କୁ ହଇରାଣ କରୁଛି କି କ'ଣ, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ରହୁଛି, ନେକ୍ସଟ ଭିଡ଼ିଓରେ ସାକ୍ଷାତ। ଜୟ ଜଗନ୍ନାଥ।